ଆଜି ସାରା ଦେଶରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଇଛି। ତୃଣମୂଳ ସ୍ତରରେ ସାଧାରଣ ଜନତାଙ୍କ ସାମଗ୍ରିକ ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଉତ୍ସବ ଜୟପାଟନା ଗ୍ରାମ ପଞ୍ଚାୟତରେ ମଧ୍ୟ ମହାସମାରୋହରେ ପାଳନ କରାଯାଇଛି। ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଉକ୍ତ ଉତ୍ସବରେ ଯୋଗଦେଇ ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ସଭା ମାଧ୍ୟମରେ ଅନେକ ଗୃହହୀନ ଜନତା ସରକାରୀ ଗୃହ ପ୍ରାପ୍ତି ନିମନ୍ତେ ନାମ ପଞ୍ଜୀକରଣ କରାଇଥିଲେ। ଜୟପାଟନାରୁ ଜଗମୋହନ ପଟ୍ଟନାୟକ, କଳାହାଣ୍ଡି ଟିଭି।